ଅଜା, ଆଜି ପାଣ୍ଡିଆନ କଳାହାଣ୍ଡି ଆସିଥିଲା ଜାଣିଛ? ଆରେ ସେ ଆସିବା କଥା କାହାକୁ ଅଜଣା କିରେ ନାତିଆ? ତାହେଲେ ତମେ ବି ଜାଣିଛ କଳାହାଣ୍ଡିକୁ ବହୁତ କିଛି ଦେଇ ଯାଇଛି ଅଜା। 25 ବର୍ଷ ହେଲା ସବୁ ତ ଦେଇ ସାରିଛି, ଆଉ କଣ ବାକି ରହିଲା କି? ଏମିତି କଥା କହୁଛ ଅଜା ତମେ? ଆରେ କହିବିନି, 25 ବର୍ଷ ହେଲା ଆମ ଗରିବଙ୍କ ପାଇଁ କଣ କରିଛି? ଖାଲି ଚାଉଳ ଛଡା ଆଉ କଣ ମିଳିଛି କି? ଦେଖିବ ଅଜା, ସମସ୍ତ ସ୍କୁଲ 5Tରେ ପରିବର୍ତ୍ତନ ହେବ, ଆଉ ସମସ୍ତ ଖେଳ ପଡିଆ, ମନ୍ଦିର ସବୁ ନୂଆ ହେବ। ଛେନାଗୁଡଟା ହବ, ଖାଲି ପ୍ରତିଶ୍ରୁତି ଆଉ। ହଁ ଅଜା, ସେଟା ବି ସତ କଥା କହିଲ। ଏ 25 ବର୍ଷ ଶାସନରେ ଆମ ଓଡିଶାରେ କଣ ଉନ୍ନତି ହେଇଛି? ଆରେ ତୁ ଥରେ ଯାଇକି ଆମ ପଡୋଶୀ ରାଜ୍ୟ ଛତିଶଗଡ ଆଉ ଆନ୍ଧ୍ରପ୍ରଦେଶକୁ ବୁଲି ଆସେ, ଦେଖିବୁ ସେଠି କେତେ ଉନ୍ନତ ମାନର କାମ ହେଇଛି। ସତ କଥା ପଦେ କହିଲ ଅଜା। ବାବୁରେ, ଏ ରାଜ୍ୟକୁ ନୂଆ ଶାସକ ଦରକାର, ନହେଲେ ଏ ଦାଦାଗିରି ଏମିତି ଚାଲିଥିବ ଆଉ ଆମ ଗରିବ ହନ୍ତସନ୍ତ ହେଉଥିବେ। ସତ କଥା ଅଜା, କଥାରେ ଅଛି ପରା, ଘା ଯେତେ ପୁରୁଣା ଥାଏ ଦରଦ ବି ସେତେ ଦିଏ। ଏବେ ଠିକ ବୁଝିପାରିଲୁ। ଆରେ ମୁଁ ଗାଧୋଇବା ସମୟ ହେଲାଣି, ମୁଁ ଯାଉଛି ହେଲା। ଠିକ ଅଛି ଅଜା, ପୁଣି କଥା ହବା।